କୋଶ୍ଚିନ୍ରେ କହିଲା, ଦୁଇଟି ସଂଖ୍ୟାର ଯୋଗଫଳ 48 ଏବଂ ସେମାନଙ୍କର HCF ବା ଗସାଗୁ 6 ଅଟେ। ସମ୍ଭବ ସଂଖ୍ୟା ଯୁଗଳ କେତୋଟି ମିଳିବ? ତାହେଲେ ଦେଖ, ଆମେ କରିପାରିବା, ତାଙ୍କର ଗସାଗୁ ଯଦି 6 ଅଛି ବା HCF ଯଦି 6 ଅଛି, ଆମେ ସଂଖ୍ୟା ଦୁଇଟିକୁ ଆମେ ଲେଖିପାରିବା କେତେ? ଗୋଟେ 6x ହେବ, ଗୋଟେ 6y ହେବ। ସେମାନଙ୍କୁ ମିଶେଇଲେ କେତେ ହେଉଥିବ? 48। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେବ? 6 ଯଦି କମନ୍ ନେଉଛେ, ତାହେଲେ ଏକ୍ସ ପ୍ଲସ୍ ୱାଇ, ଦେଖ, 48/6 କରିବା। ଏକ୍ସ ପ୍ଲସ୍ ୱାଇ ହେଲେ 48/6। ତାହେଲେ କେତେ ହେଲା? 8। ତାହେଲେ ଏମିତି ସଂଖ୍ୟା କୁହ ଯାହାକୁ ମିଶେଇଲେ 8 ହେଉଥିବ ଆଉ ସେମାନେ ପରସ୍ପର ମୌଳିକ ହେଇଥିବେ ବା କୋ ପ୍ରାଇମ୍ ଆମେ ଯାହାକୁ କହିବା। ଯେମିତି ଦେଖ, 1 ଆଉ 7, ଏମାନେ ପରସ୍ପର ମୌଳିକ ସଂଖ୍ୟା। ୟାଙ୍କର କମନ୍ ଫ୍ୟାକ୍ଟର ନାହିଁ ବା ସାଧାରଣ ଗୁଣନୀୟକ ନାହିଁ। ସେମିତି ଆମେ କହିପାରିବା 3 ଆଉ 5, ୟାଙ୍କର ମଧ୍ୟ ସାଧାରଣ ଗୁଣନୀୟକ ନାହିଁ। କିନ୍ତୁ ଯଦି ଆମେ କହୁଛେ, ଯଦି ଆମେ କହିବା କେତେ, 2 ଆଉ 6 କହିବା, ୟାଙ୍କର କମନ୍ ଫ୍ୟାକ୍ଟର ଅଛି। ଆଉ ଯଦି ଆମେ କହିବା, କେତେ କହିବା, ଆମେ କହିବା 4 ଆଉ 4 କହିବା, ୟାଙ୍କର ମଧ୍ୟ କମନ୍ ଫ୍ୟାକ୍ଟର ଅଛି। ତାହେଲେ ଏମାନେ ହେବେ ନାହିଁ। ତାହେଲେ ଆମର କରେକ୍ଟ କେଉଁଟା ହେବେ? ଦୁଇଟା ଫ୍ୟାକ୍ଟର ହେବେ। ତାହେଲେ ଏଇ ଦୁଇଟା ଯଦି ପେୟାର ହେଲେ, ତାହେଲେ ଆମର ସଂଖ୍ୟା ଦୁଇଟି କେତେ କେତେ ହେବେ? ସଂଖ୍ୟା ଦୁଇଟି ହେବ, ଏକ୍ସ ଜାଗାରେ ପୁଟ୍ କର 1, ତାହେଲେ ହେଲା ଗୋଟେ ସଂଖ୍ୟା 6 ଆଉ ଗୋଟେ ସଂଖ୍ୟା ହେବ 6y, ମାନେ 42। ସେମିତି ଆରଟା କେତେ ହେବ? ଦେଖ, 18, 6x 18 ଆଉ 5y 30। ତାହେଲେ କେତୋଟି ପେୟାର ହେବ? ପସିବୁଲ୍ ପେୟାର ହେବ ଆମର କେତୋଟି ନା ଦୁଇଟି ପେୟାର, ଟୁ ପେୟାର୍ସ। ବୁଝିପାରିଲ? ଇଏ ହେଲା। ତାହେଲେ ଆନ୍ସର୍ ହେବ କେତେ ଆମର? ଆନ୍ସର୍ ହେବ 2।